ବିଭାଗରେ ସେ କାର୍ଯ୍ୟ କରୁଥିଲେ ସେ ବିଭାଗୀୟ ମନ୍ତ୍ରୀ ସଚିବ ଚୁପ୍ ରହୁଛନ୍ତି, ଏ ଅଞ୍ଚଳର ବିଧାୟକ ଚୁପ୍ ରହୁଛନ୍ତି, ଏ ଅଞ୍ଚଳର ମହିଳା ସାଂସଦ ଚୁପ୍ ରହୁଛନ୍ତି, ଏ ସମସ୍ତେ ଯେତେବେଳେ ଚୁପ୍ ରହୁଛନ୍ତି ଆମକୁ ସେଇ କଥା ହିଁ ସବୁଠାରୁ ବେଶୀ ବାଧୁଛି ଆଉ ସନ୍ଦେହକୁ ଟାଣୁଛି ଯେ ପୋଲିସ ଉପରେ ଚାପ ପଡୁଛି ତଦନ୍ତକୁ ବାଟବଣା କରିବା ପାଇଁ, କିନ୍ତୁ କଂଗ୍ରେସ ଏହାକୁ ବାଟବଣା କରିବାକୁ ଦେବ ନାହିଁ। ଏ ରାଜରାସ୍ତା ଉପରେ ଇଏ ପ୍ରଶାସନ ଆଉ ସ୍ଥାନୀୟ ପୋଲିସ ପ୍ରଶାସନର ଅହେତୁକ ନିରବତା ରହିଛି। ଇଏ ପ୍ରଶାସନର ଅହେତୁକ ନିରବତା, ବିଜୁ ଜନତା ଦଳର ଏଣ୍ଟାୟାର୍ଡ ରାଙ୍କ ଆଣ୍ଡ ଫାଇଲ୍, ବିଧାୟକ ଠାରୁ ସାଂସଦ ଠାରୁ ଆରମ୍ଭ କରି ମୁଖ୍ୟଙ୍କ ପର୍ଯ୍ୟନ୍ତ, ଏଇଟା ବଡ଼ ସମ୍ବେଦନଶୀଳ ଘଟଣାରେ ତଦନ୍ତ ଦାବିଟେ କେହି କରୁନାହାନ୍ତି। ଏ ସବୁ ଘଟଣା ଆହୁରି ସନ୍ଦେହ ଘନୀଭୂତ କରୁଛି ଯେ ଯେଉଁମାନେ ଦୋଷୀ ୟା ପଛରେ ବହୁତ ବଡ଼ ବଡ଼ିଆ ନେତା ମାଫିଆ ଅଛନ୍ତି ସାମିଲ, ତାଙ୍କୁ ଖସେଇ ଦେବା ପାଇଁ ପ୍ରୟାସ କରାଯାଉଛି। ତେଣୁ ଆମର ଦାବି ହେଉଛି କି ଇଏ ରାଜ୍ୟ ପୋଲିସ ପ୍ରଶାସନ ସ୍ଥାନୀୟ ପୋଲିସ ପ୍ରଶାସନ ନୁହଁ, ଏହା ପାଇଁ CBI ତଦନ୍ତର ଆବଶ୍ୟକତା ଅଛି। ଆଉ ରାଜ୍ୟ ମାନବାଧିକାର କମିଶନକୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଏ ଘଟଣାକୁ ତାଙ୍କର କ୍ଷମତା ଅଛି, ସେ କଗ୍ନିଜାନ୍ସ ନିଅନ୍ତୁ, ମାମଲା ତାଙ୍କ ଉଠୁଛୁ। ଅନେକ କଥା ରହିଛି, ଏପର୍ଯ୍ୟନ୍ତ ପୋଲିସ କହୁଛି ଆମେ ପଚରା ଉଚରା କରୁଛୁ, ଚୁପଚାପ ରଖା ହେଇଛି। ସେପଟରେ ଶୁଣିବାକୁ ମିଳିଲା ସେ ଯେଉଁ ଘଟଣାସ୍ଥଳରେ CCTV ଥିଲା, CCTV ଖୋଲା ହେଇକି ପଡ଼ିଛି, ଭଙ୍ଗାରୁ ଯାଇ ପଡ଼ିଛି। ଇଏ ବହୁ କଥା ଏଥିରେ ସାମ୍ନାକୁ ଆସୁଛି, ଏଠି କିଏ ଯାଇଥିଲେ, ଏ ସମସ୍ତଙ୍କ ଫୋନ୍ ଡିଟେଲ୍ ହେଇଛି ନା ନାହିଁ, ଅନେକ କଥା ରହିଛି। ସେଇଥିପାଇଁ ଆମେ କହୁଛୁ ଯେ ପୋଲିସର କାର୍ଯ୍ୟ ଆଉ ତା'ର ଯେଭଳି କାର୍ଯ୍ୟକଳାପରୁ ଆମର ସନ୍ଦେହ ହେଉଛି ଯେ ଏକୁ ନ୍ୟାୟ ଦେବା ପାଇଁ ତଦନ୍ତ ହେଉନି, ପୁରା ଦୋଷୀକୁ ଅଭିଯୁକ୍ତକୁ ଫସେଇ ଦେବା ପାଇଁ ପୁରା ଏଣ୍ଟାୟାର ଇନ୍ଭେଷ୍ଟିଗେସନକୁ ହସପ୍ କରିବା ପାଇଁ ପ୍ରୟାସ କରାଯାଉଛି। ତା ନହେଲେ ବିଧାୟକ ମହିଳା ସାଂସଦ ଏ ଜାଗାରେ ପ୍ରଥମ ଦାବି କରିବା କଥା କି ସେ ଜଣେ ରାଜ୍ୟ ସରକାରଙ୍କର କର୍ମଚାରୀ, ମହିଳା କର୍ମଚାରୀ ଅଧିକାରୀ, କିନ୍ତୁ ସମସ୍ତେ ଚୁପ୍।